କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆମେ ଏଇଥିପାଇଁ ଏକଥା କହୁଛୁ, ଚାଷୀ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ପାଇଁ ଅମଳ କରିଥାଏ, କିନ୍ତୁ ଏଇ ଯେଉଁ ଲଗାଣ ବର୍ଷା ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। କେଉଁଠି କ୍ଷେତରେ ଧାନ କଟା ହୋଇ ପଡ଼ିଛି ତ କେଉଁଠି କ୍ଷେତରେ ପାଣିରେ ଭାସୁଛି ଧାନ। ଆସନ୍ତୁ, ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳ ଦେଓଗାଁର ଚାଷୀମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ସେ କେତେ ଧାନ ଫସଲ କରିଥିଲେ ଆଉ କ'ଣ ସବୁ ସେମାନଙ୍କର କ୍ଷୟକ୍ଷତି ହୋଇଛି। କ'ଣ କହିବେ ଆଜ୍ଞା, କେତେ ଧାନ ଫସଲ କରିଥିଲେ ଆଉ ଏଇ ଲଗାଣ ବର୍ଷା ଆପଣଙ୍କୁ କେଉଁଭଳିଆ ଭାବରେ ବ୍ୟବହାର କରିଛି? ମୁଁ 2.5 ଏକର ଚାଷ କରିଥିଲି, ବର୍ଷ ତମାମ ଝାଳ ନାଳ ହୋଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଭିନ୍ନ କରଜ କରି ଧାର କରଜ କରି ଏବଂ ସୋସାଇଟିରୁ ଲୋନ୍ ଆଣିକି ଆମେ ତମାମ ବର୍ଷ ଏଥିରେ ଲାଗିକି ଯେଉଁ ଫସଲଟା ଉତ୍ପାଦନ କରିବାକୁ ଯାଉଥିଲୁ, ଏ ଯେଉଁ ଅଦିନିଆ ବର୍ଷା ଆମ ପାଇଁ ଗୋଟେ ଚଡ଼କ ପଡ଼ିଯାଇଛି। ଆପଣ ଏଠି ଦେଖୁଛନ୍ତି କେମିତି ଧାନ ଗୁଡ଼ାକ ଭାସୁଛି ପାଣିରେ ଏବଂ ପାଣି କେମିତି ଯାଉଛି। ଏ ପାଣି ଛିଣ୍ଡିଲା ବେଳକୁ ଆହୁରି 5 ଦିନ କି 3 ଦିନ ଯିବ, ତା'ର କିଛି ଠିକ୍ ଠିକଣା ନାହିଁ। ତେଣୁ ଆମେ କେମିତି କରଜ ସୁଝିବୁ ଏବଂ ଲୋନ୍ କେମିତି ପରିଶୋଧ କରିବୁ ସେଥିପାଇଁ ଆମେ ଚିନ୍ତିତ ରହିଛୁ, ଏବଂ ତମାମ ବର୍ଷ ଯାକ ଆମେ କ'ଣ ଖାଇବୁ ଏବଂ ପରିବାର କେମିତି ପ୍ରତିପୋଷଣ କରିବୁ ସେ ଚିନ୍ତା ବର୍ତ୍ତମାନ ଆମକୁ ଘାରିଛି। ତେଣୁ ସରକାର ତ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଚାଷୀ ପାଇଁ କାହିଁକି ଏତେ ନିରବଦ୍ରଷ୍ଟ ସାଜିଛନ୍ତି? ଯଦି ଅଙ୍ଗନବାଡ଼ି କର୍ମୀ, SHG ଗ୍ରୁପ ଏବଂ ଏମାନେ ଯଦି ପାଉଛନ୍ତି ଏବଂ ବୁଢ଼ା ବୁଢ଼ୀମାନେ ଛତା ଜୋତା ପାଉଛନ୍ତି ଏବଂ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଦିଆହେଉଛି, ଚାଷୀ କ'ଣ କରିବ? ଯେଉଁ ଚାଷୀ ସମଗ୍ର ବିଶ୍ୱକୁ ଖାଦ୍ୟ ଯୋଗାଉଛି, ତେଣୁ ସେ ଚାଷୀ ଆଜି ଯଦି ହତାଶ ହୋଇକି ପଡ଼ିଛି, 5 ଟଙ୍କା ତା'ର ଯଦି ଆୟ ନାହିଁ, ସେ ତମାମ ବର୍ଷ ଚଳିବ କେମିତି? ଏ ଚିନ୍ତା ବର୍ତ୍ତମାନ ଆମକୁ ଗ୍ରାସ କରିଛି। ତେଣୁ ଆମେ ଅନୁରୋଧ କରୁଛୁ ଉପଯୁକ୍ତ ତଦନ୍ତ କରି କ୍ଷୟକ୍ଷତିର ବିବରଣୀ ପ୍ରଦାନ କରିକି ଆମ ଚାଷୀ ଭାଇମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ, ଯେଉଁ ସାହାଯ୍ୟରେ ଆମେ ଆଗାମୀ ରବି ଫସଲ ପାଇଁ କିଛି ହେଲେ ସହଯୋଗର ହାତ ରହିଲେ ସରକାରଙ୍କର, ଆମେ ରବି ଫସଲ ନିଶ୍ଚିତ ଭାବରେ କରିବୁ। ଶୁଣିଥିଲେ ଜଣେ ଚାଷୀଙ୍କର ପ୍ରତିକ୍ରିୟା ଯେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ମୋ ସହଯୋଗୀ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ କ୍ଷେତରେ ଧାନ କଟା ହୋଇ ବାସୁଛି, କେଉଁଠି ପାଣି ଲାଗିଛି, ଯେଉଁ ଚାଷୀମାନେ କିଭଳି ଭାବରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଚିନ୍ତାରେ ବର୍ତ୍ତମାନ ଚାଷୀ କୂଳ ପରିବାର ଏବଂ ଚାଷୀ ମଧ୍ୟ ଚିନ୍ତାରେ। ଯେଉଁ ବ୍ୟାଙ୍କରୁ ଆଣିଥିଲା ଋଣ, ସେ ଋଣ ବର୍ତ୍ତମାନ ସୁଝିବ କିପରି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ମୋ ସହିତ। ଆଉ ଜଣେ ଚାଷୀ ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ଏକର ଜମି ଚାଷ କରିଥିଲେ ଆଉ କ'ଣ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି? ସାର୍ ନମସ୍କାର। ଚାଷୀର ଦୁଃଖ କହିଲେ ନ ସରେ, ଆପଣ ତ କିଛି ସମୟ ପୂର୍ବରୁ କହିଲେ ଚାଷ କାମ ଯାହାର କି ସୁଖ ତାହାର, କିନ୍ତୁ ଏଇ ସିଚୁଏସନ୍ ଦେଖିସାରିଲା ପରେ ଆପଣ ଚିନ୍ତା କରିବେ ସେ ସୁଖଟା କ'ଣ। ଆଉ ସରକାରୀ ସାହାଯ୍ୟ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଦରକାର, ଏଇଟା ମୋର ଆପଣମାନଙ୍କୁ ନିବେଦନ ଯେ ସରକାରଙ୍କ ପାଖରେ ଏ କଥା କେମିତି ପହଞ୍ଚୁ। ଚାଷ କାମ ତ ଦେଖୁଛନ୍ତି ବର୍ଷ ସାରା ଯଦି ପରିଶ୍ରମ କରନ୍ତି ଚାଷୀ, କିଛି ବି ପାଆନ୍ତିନି, ଆଉ ଯାହା ବି ପାଆନ୍ତି ଆଜି ପାଣିରେ ସେଇଟା ଭାସୁଛି। ଆପଣମାନେ ଏଇଟା ସରକାରଙ୍କ ପାଖରେ ଡାଇରେକ୍ଟ ପହଞ୍ଚାନ୍ତୁ, ମାନେ ଆମର ପ୍ରଶାସନିକ ସ୍ତରରେ ଯିଏ ବି ଅଛନ୍ତି, ଆମର RI ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତେ ଆସନ୍ତୁ, ପୁରା ଦେଖନ୍ତୁ ଚାରି ମାନେ ଆମର ଗୋଟିଏ ଗାଁ ବି ନୁହଁ, ମୁଁ କହୁଛି ଚତୁଃପାର୍ଶ୍ୱରେ ଯେତେ ଗାଁ ଅଛି, ପଞ୍ଚାୟତ ବି ଅଛି, ୱାଇଜ ସବୁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ତାର ରିପୋର୍ଟ ଦିଅନ୍ତୁ, ଆକଳନ କରିକି କିଛି ମାତ୍ରାରେ ଚାଷୀକୁ ସାହାଯ୍ୟ କରନ୍ତୁ। ଏତିକି କହି ମୁଁ ଇଏ କରୁଛି ଆପଣ ବର୍ତ୍ତମାନ କେମିତି ମାନେ କେଉଁ ସମସ୍ୟାରେ ଅଛି ଧାନ ଯେଉଁ ଫସଲ କରିଥିଲେ ସେ ବର୍ତ୍ତମାନ ସମସ୍ୟା କେମିତି? ଆଜ୍ଞା, ସମସ୍ୟା ତ ଆପଣ ନିଜେ ଦେଖୁଛନ୍ତି, ଗଦା ପାଣିରେ ଭାସୁଛି, କଳେଇ ହିଡ଼ରେ ଥୁଆ ହେଇଛି, ଲୋକ କିଛି ବି କରିପାରୁନାହାନ୍ତି, ନା କାନ୍ଦି ପାରୁଛନ୍ତି ନା ବାନ୍ଧି ପାରୁଛନ୍ତି, କିଛି କିଛି ଧାନ ଗଜା ହେଇଗଲାଣି, ଆଉ ଏ ତ ପାଣିରେ ଭାସୁଛି, 4-5 ଦିନ ନିଶ୍ଚିତ ଯିବ। ତାପରେ ଆପଣ ଦେଖିବେ ଆଉ ଥରେ ବି ଯଦି କେହି ଆସିଛନ୍ତି, ମାନେ ନିଶ୍ଚିତ ଅଧିକାରୀମାନେ ଆସନ୍ତି, ସେମାନେ ଦେଖିବେ ଧାନ କେମିତି ଗଜା ହେଇଛି। ଏ ଧାନ ବିଲରେ ନ ବୁଣି ବର୍ତ୍ତମାନ ଦ୍ୱିତୀୟ ଥର ଗଜା ହେବାକୁ ଯାଇଛି, ପୁଣି ଆମେ ଅପେକ୍ଷା କରିବୁ ମାନେ ଦୁଃଖର ସହିତ, ମାନେ ମାନେ ଅବସ୍ଥାକୁ। ସେ ଯାହା କହୁଥିଲେ ଯେ ଯେଉଁ କୋହଭରା କଣ୍ଠରେ କହୁଥିଲେ ଯେଉଁ ବର୍ଷ ତମାମ ସେ ଅମଳ କରିଥିଲେ ଚାଷ, ଯେଉଁ କ୍ଷେତରୁ ସେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତେ, ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ଆଉ ଜଣେ ବି ଚାଷୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଆପଣ ଚାଷ କରିଥିଲେ, କେତେ ଏକର ଜମି ଚାଷ କରିଥିଲେ, କେତେ ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିଲେ? ଆଜ୍ଞା, 3 ଏକର ଜାଗା ମୁଁ ଚାଷ କରିଥିଲି, ଏ ଯେଉଁ ଲଗାଣ ଲଘୁଚାପ ଜନିତ ବର୍ଷା, ଏଥିରେ ବର୍ତ୍ତମାନ ଆମ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛି।
ପାଚଲା ଧାନରେ ମହି ଦେବା ସଦୃଶ ଆଉ ଯାହା ଆମେ କୃଷିକୂଳ ସମବାୟରୁ ଋଣ କରିଛୁ କିଛି ତାକୁ ସୁଝିବା ପାଇଁ ବର୍ତ୍ତମାନ ଆମ ପାଖରେ କିଛି ଆଉ ସକ୍ଷମତା ନାହିଁ ବୋଲି ମୁଁ ଅନୁଭବ କରିସାରିଲାଣି। ତେଣୁ ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ କୃଷି ଋଣ ଛାଡ଼ କରାଯାଉ, ତତ୍ସଙ୍ଗେ ସଙ୍ଗେ ଅନ୍ୟ କିଛି ସହାୟତା ମଧ୍ୟ ରବି ଫସଲ ପାଇଁ ପ୍ରଦାନ କରାଯାଉ। ଏତିକି କଲେ ଯେଉଁ ଚାଷ ବର୍ତ୍ତମାନ କରିଥିଲେ ଆପଣ, ସେ ଚାଷର ବର୍ତ୍ତମାନ ଏଇ ଧାନର ମାନେ କ'ଣ ଅଛି, ବର୍ତ୍ତମାନ କାଟେଗୋରି କ'ଣ ଅଛି ଧାନର? ଆଜ୍ଞା, ଆମେ ଯେଉଁ ଚାଷ କରିଥିଲୁ ଅକ୍ଲାନ୍ତ ପରିଶ୍ରମ କରି 3-4 ମାସ ବର୍ଷ ତମାମ ତ ଲାଗୁଛୁ ଆମେ ଜମି ବେଡ଼ିରେ, ତଥାପି ଏଇ ଯେଉଁ 3-4 ମାସର ଏଇ ଧାନ ଫସଲ ପାଇଁ ଯେଉଁ ପରିଶ୍ରମ ଆମର, ସେସବୁ ଏଇ ଲଗାଣ ବର୍ଷାରେ ହିଁ ଉଜୁଡ଼ିଗଲା। ଆମେ ଯାହା ଏଥିରେ ଲଘୁତି କରିଥିଲୁ ସେସବୁ ବି ନଷ୍ଟ ହୋଇଗଲା ଆମର, ଆଉ ଆମ ପାଖରେ କିଛି ସମ୍ବଳ ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଆମକୁ ସେ ନିଶ୍ଚିତ ଭାବରେ ସମବାୟର ଋଣ ଛାଡ଼ କରନ୍ତୁ, ଏତିକି ମୋର ନିବେଦନ। ତାଙ୍କ କୃଷି ଜଣଙ୍କ କୃଷକ ଜଣଙ୍କ କହୁଥିଲେ ଯେ ସରକାର ଯେଉଁ ଋଣ ଆଣିଛନ୍ତି ସେ ଋଣ ସରକାର ଛାଡ଼ କରନ୍ତୁ ବୋଲି ତାଙ୍କର ନିବେଦନ ରହୁଛି। ଯେଉଁଭଳିଆ ବ୍ୟାପକ କ୍ଷୟକ୍ଷତି ହେଇଛି ଫସଲ, କେଉଁଭଳି ଭାବରେ ଭାସୁଛି ବିଲରେ ମଧ୍ୟ ଚାଷ, ସେଥିପାଇଁ ସେ ସରକାରକୁ ଅନୁରୋଧ କରୁଛନ୍ତି ଏବଂ କୃଷି ବିଭାଗକୁ ଅନୁରୋଧ କରୁଛନ୍ତି ଯେ ସେମାନଙ୍କର ଆଣିଥିବା ଋଣ ଛାଡ଼ କରାଯାଉ। ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଏକର ଚାଷ ଜମିକୁ ଚାଷ କରିଥିଲେ ଆଉ କେତେ ଟଙ୍କା ଋଣ ଆଣିଥିଲେ, ଆଉ ଧାନର ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି? ଆଜ୍ଞା, ମୁଁ 3 ଏକର ଜମି ଚାଷ କରିଥିଲି। ମୁଁ ସୋସାଇଟିରୁ 48,000 ଟଙ୍କା ଲୋନ୍ ଆଣିଥିଲି। ବର୍ତ୍ତମାନ ବିଲ ତ ଧାନ ସବୁ ପୋଚା ହେଲାଣି, ଆଉ ଗଛ ବି ହୋଇଗଲାଣି, ଆଉ କ'ଣ କରୁ? ବର୍ତ୍ତମାନ ଆପଣଙ୍କର ସହାୟତା ନ ମିଳିଲେ ଆମେ ବି ହଇରାଣ ହେବୁ, ଆଉ ସେହେତୁ ସରକାରଙ୍କୁ ଅନୁରୋଧ ଆମକୁ ଋଣ ଛାଡ଼ କରାଯାଉ ଏବଂ ଆସିକି ଦେଖନ୍ତୁ ସରକାର ପ୍ରକୃତ ଆମର ଧାନ କେମିତି କ୍ଷୟକ୍ଷତି ହେଇଛି, ଭାସୁଛି ପୋଚା ହୋଇଗଲାଣି, ଗଛ ବି ଆଉ ଟେକିଲା ଭଳି ବି ଆଉ ନାହିଁ ସମ୍ଭବ କିଛି କଲା ଭଳି, ଆଉ କ'ଣ କରିବୁ? ଆପଣଙ୍କ ସାହାଯ୍ୟ ସହଯୋଗ ମିଳିଲେ ଆମେ କିଛି ଉପକୃତ ହେବୁ ଆଉ। ନିଶ୍ଚିତ ଭାବରେ ସେ ଯାହା ଚାଷୀ କହୁଥିଲେ ଯେ ତାଙ୍କୁ ସରକାର ନିହାତି ସହଯୋଗ, ସରକାର ସାହାଯ୍ୟ ସହଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ ରହିପଡ଼ିଛି। ଧାନ ବିଲରେ ପଚି ସଢ଼ିଗଲାଣି ଏବଂ ନଷ୍ଟ ମଧ୍ୟ ହୋଇଗଲାଣି, ଆଉ କେଉଁଠି କେଉଁଠି ମଧ୍ୟ ଗଜା ହେବାର ଦୃଶ୍ୟନି। ଏଥିପ୍ରତି ରାଜ୍ୟ ସରକାର ଏବଂ କୃଷି ବିଭାଗ ଦୃଷ୍ଟି ଦେବା ଆବଶ୍ୟକ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।